ଆଜି ଲାଗିଲେ ସେ କଥା। ତମେ ଗାଉଛ ହେଲେ ଗୋଟେ 5ଟା ଲୋକ କେମିତି ଶୁଣୁଛନ୍ତି ଶାନ୍ତିରେ। ମିଛି ମିଛି କାସେ କଣ୍ଡେଇ ଖେଳରେ ଲୁଚିଥିଲା କେତେ କଥା, ସେଇ କଥା ଆଜି ବୁଝିଗଲା ପରେ ମିଠା ମନେ ପଡ଼େ ଆଜି ମୋର। ମନେ ପଡ଼େ ଆଜି ମୋର ସେଇ ଗରୁଷା ଚାହାଣୀ, ସେ ରାଗରୁଷା ଚାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ପିଲାଦିନ କାହାଣୀ, ସେ ପିଲାଦିନ କାହାଣୀ। ପୁରା ଗୀତ ଯାରା ହଉଛି ପୁରା ମାନେ ପରଫେକ୍ଟ ମ୍ୟାଚ୍ ପୁରା ହେଲା। ବସ ବସ ପାଟି ନାହିଁ ବସ। ଆଉ କଣ ଜୀବନରେ ବେଳେ ବେଳେ ଏମିତି ଏଇଟା ଅଧା ହେଇଗଲାଣି। ଆଉ ଗୋଟେ ଷ୍ଟେପ୍ ଟିକେ ଗାଇଦିଏ ତାପରେ ଏଇଟା ଲଗା। ସେଦିନର ସେଇ ଦୁଇଟି କଣ୍ଢେଇ ପିଣ୍ଟୁ କୁଆଡ଼େ ସେଇ ଅଗରେ ଗଲା ପରେ ସବୁ ହେଇଗଲା। ଶୁଣିବ ବୋଲେ ଶୁଣ, ପାଟି କରନ ହେଲା। ଶୁଣ ଶଳା ରହୁନ ଟିକେ। ସେଇ ଦୁଇଟି କଣ୍ଢେଇ ତାକୁ ଯେତିକି ହଜ ନଉଛ ଶଳା କମ କରିଦେଇଛି। ଏଇଟା ପାକୁଡି ପାକୁଡି ବନ୍ଦ କର ଶଳା। ଶୁଣ ଶଳା ନେଇ ଶୁଣ ଟିକେ ଶଳା ପଳଉଛ। ମନେ ପଡ଼େ ଆଜି ମୋର। ଏଇଟା ଖୋଲା ବୟସରେ ଗାଇଛି। ହେଲେ ପୁରା ମାନେ ଖୋଲା କଣ୍ଠ ପୁରା ନାଇଁ ଫିଟେଇ ମନେ ପଡ଼େ ଆଜି ମୋର ସେ ରାଗରୁଷା ଚାହାଣୀ, ସେ ରାଗରୁଷା ଚାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ପିଲାଦିନ କା